ସେଇଟା ଝିଅ ଉପରେ ନିର୍ଭର କରେ, ଝିଅ କ'ଣ କରିବ। ଦୀର୍ଘ ପାଞ୍ଚ ବର୍ଷ ହେଲାଣି ଏଇ ଆସୁଛି, ମଝିରେ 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 ଶାରୀରିକ ମାନସିକ ପରିବର୍ତ୍ତନ ପାଇଁ। ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା କରିଥିଲୁ। ଅତ୍ୟଧିକ ଡ୍ରିଙ୍କସ କରି ନିର୍ଯାତନା ଦେବା, ମୋ ଝିଅ ତ ନିର୍ଯାତିତ ହେଇଛି। ସମାଧାନ ହବାର ଥିଲେ ତ ଦୀର୍ଘ ପାଞ୍ଚ ମାସ ହେଲା ଆମେ ଚେଷ୍ଟା କରୁଥିଲୁ ସମାଧାନ ହେଇଯାଉ। ହଁ, ଆଲୋଚନା କରିଛୁ, ଆଲୋଚନା ସଫଳ ହେଲା ନାହିଁ। ଶ୍ରିୟା କହିବ ମୋଠୁ ବେଟର। ଟର୍ଚର କରିବା କଥା ଆମେ ଜାଣିଛୁ, ସିଏ କହିଛି ଆମକୁ, ବାକି କଥା ସିଏ କହିବ। ହଁ, ସେଇଟା ମୁଁ ସଠିକ୍ କିଛି କହିପାରିବିନି।